ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କରିଛି ପାଳଙ୍ଗ ପରଟା। ଦେଖନ୍ତୁ କେମିତି କଲି। ପ୍ରଥମେ ଆପଣ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ଧୋଇଦେବେ। ଧୋଇକି ତାକୁ ସିଝେଇ ଦେବେ ହାଲକା ହାଲକା। ସିଝେଇଲା ପରେ ତାକୁ ଚକଟି ଦେବେ ଅଟା ସହିତ ଲୁଣ ପକାଇକି। ତାପରେ ଛୋଟ ଛୋଟ ଗୁଳା କରିଦେବେ। ରୁଟି କରିପାରିବେ, ପୁରୀ ବି କରିପାରିବେ। ତାକୁ ଆପଣ ଛୋଲେ ଛୋଲେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରି ପିଲା ଖାଇବେ, ବହୁତ ବଢ଼ିଆ। ପାଳଙ୍ଗ ଶାଗ ବି ଦେହ ପାଇଁ ବି ବହୁତ ଭଲ। ଆପଣ ଚାହିଁଲେ ଯେକୌଣସି ଶାଗରେ ରୁଟି କରିପାରିବେ, ଭୃଷଙ୍ଗ ପତ୍ରରେ ବି କରିପାରିବେ, ବହୁତ ଭଲ ଲାଗିବ। ପାଳଙ୍ଗ ଶାଗଟା ଦେହ ପାଇଁ ବହୁତ ଭଲ ଯେହେତୁ, ମୁଁ ଆଜି ଭାବିଲି ପାଳଙ୍ଗ ଶାଗରେ ଟିକେ ପରଟା ବନେଇଦେବି। ପାଳଙ୍ଗ ଶାଗ ପରଟା ବହୁତ ଭଲ ଲାଗେ, ପକୋଡ଼ି ବି ବହୁତ ଭଲ ଲାଗେ। କରିକି ଖାଇବେ।